ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଗୋଟେ ଆପାର୍ଟମେଣ୍ଟ ବିଷୟରେ, ଯାହାକି ଏକ ରେପୁଟେଡ଼ କମ୍ପାନୀ ଯେଉଁଟାକି ଅଛି ଯୋଡ଼ାରେ, ଯୋଡ଼ା ବଡ଼ବିଲ୍ ଅବସ୍ଥିତ କେଉଁଝର ଡିଷ୍ଟ୍ରିକ୍ଟରେ, ତାହାର ଏବେ ନୋଟିଫିକେସନ୍ଟି ଆସିଛି, ଆପାର୍ଟମେଣ୍ଟ ନୋଟିଫିକେସନ୍, ଯାହାକି ଆପଣଙ୍କର ବହୁତ ସାରା ପୋଷ୍ଟ ଦରକାର। ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ତ ତା'ର ନାଁ ହେଲା MS ଜଗତ ଜନନୀ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼। ସେଇଟା କେଉଁଠି ଅଛି? ଯୋଡ଼ା ବଡ଼ବିଲ୍ କେଉଁଝରରେ ଅବସ୍ଥିତ, ଓଡ଼ିଶା। ଏବଂ ଫଲୋଇଂ ପର୍ସନ୍ ଆଇରନ୍ ଓର୍ ମାଇନ୍ ଅପରେସନ୍ ଅଫ୍ ଜୁରାରୀ ବ୍ଲକ୍। ବ୍ଲକ୍ରେ ତା'ର ମାଇନିଂ ଅପରେସନ୍ ପାଇଁ ସିଲେକ୍ଟେଡ଼ ଆଫ୍ଟର ଇଣ୍ଟରଭ୍ୟୁ ସେମାନେ ଦେବେ, ରିମେନ୍ସେସନ୍ ତାଙ୍କ ଅନୁସାରେ ଦେବେ, ଏବଂ ତା'ର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦେଖିକି ସେମାନେ ପେମେଣ୍ଟ ଆପଣଙ୍କୁ କରିବେ। ଯଦି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡ଼େଟ୍ ଅଛନ୍ତି, ତାହେଲେ ଆପଣଙ୍କୁ 7 ଦିନ ଭିତରେ ଏଇ CVଟା କରିବାକୁ ପଡ଼ିବ, ଯେଉଁଟାକି sr.behera7000@gmail.com। କଣ୍ଟାକ୍ଟ ନମ୍ବର ବି ଅଛି, ଯଦି ଆପଣଙ୍କ କିଛି ଡାଉଟ୍ ଅଛି ତାହେଲେ ଆପଣ ଏହି ନମ୍ବରରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ, ଏବଂ ଆପଣ ସେ ଏଇ ଇମେଲ୍ ଆଇଡ଼ିରେ ତାଙ୍କୁ ଆପଣଙ୍କ CVଟା ପଠାଇ ପାରିବେ। କେମିତି ତାପରେ କ'ଣ ଅଛି, ନେମ୍ ଅଫ୍ ଦି ପୋଷ୍ଟ ସେଫ୍ଟି ଅଫିସର। ଯଦି ଆପଣ ସେଫ୍ଟି ଅଫିସର ଡିପ୍ଲୋମା କିମ୍ବା ବିଟେକ୍ରେ ସେଫ୍ଟି କରିଛନ୍ତି, ତାହେଲେ 7-8 ବର୍ଷ ଏକ୍ସପିରିଏନ୍ସ ଥିବ, ତାହେଲେ ଗୋଟେ ପୋଷ୍ଟ ଅଛି ଆପଣ ପକାଇ ପାରିବେ। ଆସିଷ୍ଟାଣ୍ଟ ମାଇନ୍ସ ମ୍ୟାନେଜରରେ ଡିପ୍ଲୋମା ବିଟେକ୍, ଯଦି 2 ବର୍ଷର ସାର୍ଟିଫିକେଟ୍ ଅଛି DGMS, ତାହେଲେ 7-8 ବର୍ଷ ଏକ୍ସପିରିଏନ୍ସ, ତାହେଲେ ଆପଣ ପକାଇ ପାରିବେ। ଏଥିରେ 2ଟି ପୋଷ୍ଟ ଅଛି। ମାଇନ୍ସ ଫୋର୍ମେନ୍ରେ ଯଦି ଆପଣ ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂ କରିଛନ୍ତି, ତା ସହିତ DGMS ସାର୍ଟିଫିକେଟ୍ ଅଛି ଏବଂ 8-10 ବର୍ଷ ଏକ୍ସପିରିଏନ୍ସ ଅଛି, ତା ବି ଆପଣ 2ଟା ପୋଷ୍ଟରେ ପକାଇ ପାରିବେ। ମାଇନିଂ ମେଟ୍, ଯେଉଁଟାକି ମେଟ୍ ସାର୍ଟିଫିକେଟ୍ ଥିବା ଦରକାର, ଏବଂ ଆପଣ 8-10 ବର୍ଷ ସେଇ ଜାଗାରେ କାମ କରିଥିବା ଦରକାର। ତେଣୁ 4ଟି ପୋଷ୍ଟ ଅଛି। ଜିଓଲୋଜିଷ୍ଟ, ଯେଉଁଟାକି ଗୋଟେ ପୋଷ୍ଟ ଅଛି, MSc କରିଥିବା ଦରକାର, 10-15 ବର୍ଷ ଏକ୍ସପିରିଏନ୍ସ। ସର୍ଭେୟର, ଯେଉଁଟାକି ସର୍ଭେ ସାର୍ଟିଫିକେଟ୍ ଥିବା ଦରକାର, 8-10 ବର୍ଷ ଏକ୍ସପିରିଏନ୍ସ କିମ୍ବା ଡିପ୍ଲୋମା ଇନ୍ ସର୍ଭେ କୋର୍ସ କରିବା ଦରକାର, ଏବଂ DGMS ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଗୋଟେ ପୋଷ୍ଟ ଅଛି ଏନ୍ଭାରମେଣ୍ଟାଲ ଇଞ୍ଜିନିୟର, ବିଟେକ୍ କରିଥିବା ଦରକାର ଏନ୍ଭାରମେଣ୍ଟରେ, ଏବଂ 5-7 ବର୍ଷ ଏକ୍ସପିରିଏନ୍ସ ମାଗିଛି, ଆଉ 1 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତା'ର ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତା ସହିତ ବିଟେକ୍ କିମ୍ବା ଡିପ୍ଲୋମା ଇଲେକ୍ଟ୍ରିକାଲରେ କରିଥିବା ଦରକାର, ତା ସାଙ୍ଗର 3-5 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଆଉ ମେକାନିକାଲ ଇଞ୍ଜିନିୟର, ଏଇଟା ଡିପ୍ଲୋମା କିମ୍ବା ବିଟେକ୍ କରିବା ଦରକାର, 3-5 ବର୍ଷ ଏକ୍ସପିରିଏନ୍ସ, ଗୋଟାଏ ପୋଷ୍ଟ। ଏବଂ ତଳେ କ'ଣ ଲେଖିଛି ଦେଖନ୍ତୁ, କାଇଣ୍ଡଲି ମେନ୍ସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ ଡେଟ୍ ଅଫ୍ ହ୍ୱାଇଲ୍ ଆପ୍ଲାଇ ଫର୍ ଦି ଜବ୍। ଯେଉଁଦିନ ଆପଣ ଆପ୍ଲାଏ କରୁଛନ୍ତି ସେଇର ଆଡ଼ଭର୍ଟାଇଜମେଣ୍ଟ ଡେଟ୍, ମାନେ ଏଇ 1/28.09.0202 ଏଇ ଡେଟ୍ରେ ଦେବେ। ତା ସହିତ ଆପଣ ଗୋଟାଏ ଆପଣଙ୍କର ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ ସେଇ ଡେଟ୍ରେ ଦେବେ। ଯେପରି ମୁଁ ଗୋଟେ ମେଲ୍ ଆଇ ଡ଼ି ମୁଁ ଖୋଲିଛି, ଏବଂ ପ୍ରଥମେ ତାଙ୍କର ନାଁଟି, ପ୍ରଥମେ ତାଙ୍କର ଯେଉଁ ଇମେଲ୍ ଆଇ ଡ଼ି ଅଛି sr.behera7000@gmail.com। ତା'ପରେ ଧରନ୍ତୁ ମୁଁ ମେକାନିକାଲ ଇଞ୍ଜିନିୟରରେ ଆପ୍ଲାଏ କଲି, ମୁଁ ସବଜେକ୍ଟରେ ଲେଖିବି ମେକାନିକାଲ ଇଞ୍ଜିନିୟର। ତା ତଳେ କ'ଣ ଲେଖିବି, ଡିଅର୍ ସାର୍ ଆଇ ଏମ୍, ଆପଣଙ୍କ ନାଁଟି ଲେଖିବେ, ଇନ୍ ଦ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ପକାଇବେ, ଟୁଡେ ଡେଟେଡ଼ ଇଜ୍ ମେନ୍ସନ୍ ଡେଟ୍, ଏଠି ଡେଟ୍ ମେନ୍ସନ୍ କରିବେ। ତା'ପରେ ଲେଖିବେ ଆଇ ଏମ୍ ଆପ୍ଲାଇଙ୍ଗ ଫର୍ ଦିସ୍ ପୋଷ୍ଟ, ଆଇ ହାଭ୍ ଆଟାଚ୍ ମାଇ ରିଜ୍ୟୁମେ ଗିଭେନ୍ ବିଲୋ, ପ୍ଲିଜ୍ ଫାଇଣ୍ଡ ଆଉଟ୍। ତା ତଳକୁ ୱିଥ୍ ରିଗାର୍ଡ଼ସ୍ ଆପଣଙ୍କ ନାଁ, ତା ତଳେ ଆପଣ ଆଟାଚ୍ କରିବେ ଆପଣଙ୍କର ଆପଣଙ୍କର CV କିମ୍ବା ରିଜ୍ୟୁମେ ଆପ୍ଲାଏ କରିକି ଆପଣ ସେଣ୍ଡ କରିବେ, ଠିକ୍ ଅଛି। ଏଇଟା ଆପଣଙ୍କର ଗୋଟେ ଇଏ କମ୍ପାନୀ ବେସିସ୍ରେ ଜବ୍, ଯେଉଁଟାକି ଯୋଡ଼ା ବଡ଼ବିଲ୍ ଅବସ୍ଥିତ। ଆପଣ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ, ଯଦି ବି ଆପଣ 3-5 ବର୍ଷ ଏକ୍ସପିରିଏନ୍ସ ଅଛି, ଠିକ୍ ଅଛି। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।